ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆମେ ବୁଝିପାରୁଛୁ ଆପଣଙ୍କ ବେଦନା, ଆପଣ ବି ଶୋଇପାରୁନାହାନ୍ତି, ଆମେ ବି ଶୋଇପାରୁନୁ, ପୁରା ଦେଶ ଶୋଇପାରୁନି, ପୁରା ବିଶ୍ୱ ଶୋଇପାରୁନି। ଗୋଟିଏ ସମସ୍ତଙ୍କ ଭିତରେ ଇଏ ଚିନ୍ତା ରହିଛି, କ'ଣ କେବେ ଆସିବ, କେବେ ଆସିବ କରୋନା ଭ୍ୟାକ୍ସିନ୍ କିମ୍ବା କରୋନା ମେଡ଼ିସିନ୍। ଦେଖନ୍ତୁ, ଯଦି ମେଡ଼ିସିନ୍ କଥା କୁହାହେବ ତ ଓଡ଼ିଆ ବିଦ୍ୟାଳୟ ତରଫରୁ ମୁଁ ଗୋଟିଏ ଜିନିଷ କଥା କହିବି, ଆମେ କେବେ କ୍ୱାଲିଟି ନ୍ୟୁଜ୍ରୁ କମ୍ପ୍ରମାଇଜ୍ କରୁନାହୁଁ। ତେଣୁ ଯାହା ବି କହୁଛୁ ଠିକ୍ ଠାକ୍ କହିବୁ, ଆପଣ ନିଶ୍ଚିତ ବିଶ୍ୱାସ କରିବେ। ଆଉ ଏହା ଉମେଦ ରଖୁଛି ମୁଁ, ନିଶ୍ଚିତ ନ୍ୟୁଜ୍ ପରେ ଆପଣଙ୍କୁ କିଛି ଖୁସି ଜିନିଷ ଏଥିରେ ମିଳିବାର ଚାନ୍ସେସ୍ ଅଛି। ଦେଖନ୍ତୁ, ଗତକାଲି ଯଦି ଆମେ ରାତି 10:30 କଥା କହିବା, ଆମେରିକାର ଇଏ ନ୍ୟୁଜ୍ ରିପୋର୍ଟ କରିଥିଲେ କି ତାଙ୍କ ସାଇଣ୍ଟିଷ୍ଟ ଯେଉଁ ବାହାର କରିଛନ୍ତି କରୋନା ଭ୍ୟାକ୍ସିନ୍, ପୂର୍ବରୁ ଯେଉଁ ସାର୍ସ ପାଇଁ ମେଡ଼ିସିନ୍ ଆସିଥିଲା ଯିଏକି କରୋନାର ଫାଷ୍ଟ ବ୍ୟାପିଥିଲା, ସେଥିରେ ମେଡ଼ିସିନ୍ ଅଲରେଡ଼ି ଆମେରିକା ପାଇଯାଇଥିଲା, ବାକି କଣ୍ଟ୍ରି ବି ପାଇଯାଇଛି। ବଟ୍ ଏବେ ଯେଉଁ କରୋନା ସେକେଣ୍ଡ ଟାଇମ୍ ଆସିଲା, ଏଇଟା ଯେଉଁ ନୋଭେଲ୍ କରୋନା ଯେଉଁଟା କୁହାହେଉଛି ଏବେ ଏଇଟା, ତ ତା ପାଇଁ ଆକ୍ଚୁଆଲି ସେଥିରେ କ'ଣ ନା ପ୍ରୋଟିନ୍ ସ୍ପାଇକ୍ ଗୁଡ଼ାକ ଅଛି ଯେଉଁ, ଆକ୍ଚୁଆଲି ସେମାନେ ଆକ୍ଚୁଆଲି ବହୁତ ଆକ୍ଟିଭ୍ ରହୁଛନ୍ତି, ସେ ଜଲ୍ଦି ମଣିଷକୁ ଧରି ଦେଉଛନ୍ତି ତାଙ୍କର ଯେଉଁ ପ୍ରୋଟିନ୍ ଷ୍ଟ୍ରକ୍ଚର୍କୁ। ତେଣୁ ତାକୁ ଆଟାକ୍ କଲାବେଳେ ଆଉ ମାନେ ମଣିଷ ଭିତରେ ଯେଉଁ ରେସ୍ପିରେଟରୀ ଅର୍ଗାନାଇଜେସନ୍ ଅଛି କିମ୍ବା ଶ୍ୱାସକ୍ରିୟା ଯେଉଁ ଚାଲିଛି ସେଇଟାରେ ଆଉ ହେଇପାରୁନି, ତ ଲଙ୍ଗସ୍ ଗୁଡ଼ା ବନ୍ଦ ହେଇଯାଉଛି। ତ ତାରି ଉପରେ ଆମେରିକା ସେଇ ଦିନରୁ, ଯେଉଁଦିନ ଷ୍ଟାର୍ଟିଂ ହେଇଛି ସେଇ ଦିନରୁ ହିଁ ଅଧିକା ଲାଗି ପଡ଼ିଛି। ଏଇ ଯେଉଁ ରିସର୍ଚ୍ଚ ସେଣ୍ଟର ଆକ୍ଚୁଆଲି ସେମାନେ 3 ବର୍ଷ ପୂର୍ବରୁ ଇଏ କରୋନାରେ ରିସର୍ଚ୍ଚ କରୁଥିଲେ, କାରଣ ସାର୍ସ ଯେଉଁ ବ୍ୟାପିଥିଲା ତା ପରେ ପରେ ଏମାନେ ଅଲରେଡ଼ି କଣ୍ଟିନ୍ୟୁ କରୁଛନ୍ତି ତାଙ୍କ ରିସର୍ଚ୍ଚ ପେପର। କାଲି ରାତିରେ ସେ ଯେଉଁ ରିସର୍ଚ୍ଚ ପାଇଛନ୍ତି ତାଙ୍କ କହିବା କଥା ଅନୁସାରେ ଏଇ ଯେଉଁ ସେକେଣ୍ଡ କରୋନା କିମ୍ବା ଆମର ଯେଉଁ ନୋଭେଲ କରୋନା ଭାଇରସ୍, ଆ ପାଇଁ ସେ ଆକ୍ଚୁଆଲି ସକ୍ସେସଫୁଲି ପାଇଛନ୍ତି, ଯେଉଁଥିପାଇଁ ସେ ଯେଉଁ କରୋନା ପ୍ରୋଟିନ୍ଟା ମଣିଷର ପ୍ରୋଟିନ୍ ଅଛି ରେସ୍ପିରେଟରୀ ଅର୍ଗାନାଇଜେସନ୍, ତାକୁ ଯେଉଁ ଆଟାକ୍ କରିଦେଉଛି କିମ୍ବା ତାକୁ ଜାବୁଡ଼ିକି ଧରିଦେଉଛି, ସେଇ ଜିନିଷକୁ କେମିତି ପ୍ରୋଟିନ୍ ଧରିପାରିବ ନାହିଁ କରୋନା ପ୍ରୋଟିନ୍, ତାପରେ କାମ କରିଛନ୍ତି ଆଉ ସକ୍ସେସଫୁଲ୍ ପାଇଛନ୍ତି। ତାଙ୍କ କହିବା କଥା ଅନୁସାରେ ଯେଉଁଦିନ ସେଦିନ ଷ୍ଟାର୍ଟିଂରୁ 15-20 ଦିନ ପୂର୍ବରୁ ସେମାନେ ଆକ୍ଚୁଆଲି ମୂଷା ଉପରେ ସେମାନେ ଟ୍ରାଏ କରିଥିଲେ, ଅଲରେଡ଼ି ମୂଷା ସକ୍ସେସ୍ ହେଇଯାଇଛି, କରୋନାକୁ ହରାଇ ଦେଇଛି, ତ ଆକ୍ଚୁଆଲି ସେମାନେ ଜିତି ଯାଇଛନ୍ତି ତାଙ୍କ କହିବା ଅନୁସାରେ। ତେଣୁ ଆପରେ ହ୍ୟୁମାନ୍ ଟ୍ରାଏଲ୍ ହିଁ ଷ୍ଟାର୍ଟ ହେଇଯିବ, ହ୍ୟୁମାନ୍ ଟ୍ରାଏଲ୍ ଜଲ୍ଦି କରିବେ, କାହିଁକି ନା ଏଥିରେ ସାଇଡ୍ ଇଫେକ୍ଟ ବହୁତ କମ୍ ଅଛି, ଯାହା ଉପରେ ବି ଟ୍ରାଏ କରାଯିବ ସିଏ ତ ବଞ୍ଚି ଯାଇପାରେ, ପ୍ଲସ୍ ତାର କିଛି ସାଇଡ୍ ଇଫେକ୍ଟ ରହିବ ନାହିଁ। ସବୁଠୁ ବଡ଼ ନ୍ୟୁଜ୍ କାଲି ଏଇଟା ଆମେରିକାରେ ଆସିଥିଲା, ଯେଉଁଟାକି ପୁରା ବିଶ୍ୱକୁ ଧୋଲେ ଦେଲା ଭଳିଆ କଥା ଥିଲା। ଇଣ୍ଡିଆ ଟିଭିରେ ଅଲରେଡ଼ି ସେ ଭିଡ଼ିଓ ପ୍ରଚାର ସରିଯାଇଛି, ଆପଣ ଦେଖିପାରିବେ ବି ଯାଇକି ଇଣ୍ଡିଆ ଟିଭିରେ ଭିଡ଼ିଓ ସହିତ ଅଛି। ସବୁଠୁ ବଡ଼ କଥା ଆସୁଛି ଇଣ୍ଡିଆ ୟୁଏସ୍ଏ ଭିତରେ, ଇଣ୍ଡିଆରେ ଯେଉଁ ପ୍ରକାର କରୋନା ଭାଇରସ୍ ଅଛି ଆମେରିକାରେ ସେହି ପ୍ରକାର ନୁହେଁ, କାହିଁକି ନା ଆମେରିକା ହେଇଗଲା, ଇଟାଲି ହେଇଗଲା, ଏସବୁ ଜାଗାରେ କରୋନା ଭାଇରସ୍ ଯେଉଁ ତାର ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ, ସେମାନେ ଲେୟାର ଯେଉଁ ଅଛି 3ଟା ଲେୟାର ଅଛି, ବଟ୍ ଇଣ୍ଡିଆରେ ଗୋଟିଏ ଲେୟାରରେ କରୋନା ଅଛି। ସେଇ କରୋନା ହେଲେ ବି ସେ ଜାଗାରେ ଅଲଗା ଟାଇପ୍ରେ ଆଟାକ୍, ଏଇ ଟାଇପ୍ରେ ଇଣ୍ଡିଆରେ ଅଲଗା ଟାଇପ୍ର ଆଟାକ୍। ତେଣୁ ଆମେରିକା ପାଇଁ ଯଦି ମେଡ଼ିସିନ୍ ୱାନ୍ସ ବାହାରି ଯାଉଛି, ଇଣ୍ଡିଆ ପାଇଁ ବହୁତ ଇଜିଅର୍ ହେବ ସେଇ ମେଡ଼ିସିନ୍ରେ ଭଲ ହେବା ପାଇଁ। ଜେନେରାଲ ଦେଖାଯାଇଛି ଆମେରିକାରେ ଯେତିକି ଲୋକ ମରୁଛନ୍ତି କରୋନାରେ, ବଟ୍ ଇଣ୍ଡିଆରେ ସେତିକି ଲୋକ ମରୁନାହାନ୍ତି, କାରଣ ଇଣ୍ଡିଆରେ ଯେଉଁ କରୋନା ଅଛି ସେତିକି ଷ୍ଟ୍ରଙ୍ଗ ନାହିଁ ଇନ୍ କମ୍ପାରିଜନ୍ ଅଫ୍ ଆମେରିକା। ଠିକ୍ ଅଛି, ତ ଡେଫିନେଟ୍ଲି ଆମେ ସମସ୍ତେ ଏହା ଦୁଆ ମାଗିବୁ ଭଗବାନଙ୍କୁ, ଜଲ୍ଦି ତାଙ୍କ ସାଇଣ୍ଟିଷ୍ଟମାନେ ସକ୍ସେସ୍ ଆହୁରି ହେଇଯାଆନ୍ତୁ, ସେମାନେ ଫାଷ୍ଟ ମେଡ଼ିସିନ୍ ନେଇକି ଆସନ୍ତୁ, ସେମାନେ ସକ୍ସେସ୍ ହୁଅନ୍ତୁ, ପ୍ଲସ୍ ଆମକୁ ବି ମେଡ଼ିସିନ୍ ଦିଅନ୍ତୁ, ଆମେ ବି ନିଶ୍ଚିତ ସକ୍ସେସ୍ ହେବୁ ଆଉ ୱେଟିଂରେ ଆମେ ରହିବୁ। ତା ପୂର୍ବରୁ ଗୋଟିଏ ଜିନିଷ, ଭାରତ ସରକାର ଏବେ ଯାହା ବି ଲକ୍ଡାଉନ୍ କରାଉଛନ୍ତି, ମାସେ 2 ମାସ ଯାହା ବି ହେଉଛି, ସେ ଜିନିଷକୁ ଆମେ ବିଲକୁଲ ଅକ୍ଷରେ ଅକ୍ଷରେ ପାଳନ କରିବା ଦରକାର। ଓକେ, ଏଥିସହିତ ଭିଡ଼ିଓ ରଖୁଛି, ଯଦି ଭିଡ଼ିଓ ଠିକ୍ ଲାଗୁଛି ଲାଇକ୍ କରନ୍ତୁ, ପ୍ଲସ୍ ସେୟାର କରନ୍ତୁ। ରଖୁଛି, ନମସ୍କାର।